ଭାବୁଛି ଆଗ ତାଙ୍କରି ଉପରୁ ହୋଲି ଖେଳ ଆରମ୍ଭ କରିବି। ଆଉ ନଟିଆ ଭଳିଆ ପିଲା ପିଲା ନାହିଁ। ମୋତେ ତ ତାକୁ ଗେଲ କରିଦେବାକୁ ମନ ହେଉଛି। ଆଉ ଦେଖୁଛ, ପିଲା ଖଣ୍ଡେ ହୋଲି ଖେଳ ହବ ବୋଲି ତରବର ହେଇ ସଜବାଜ ହେଇ ବାହାରି କରିଛି ପିଚିକାଳି ରଙ୍ଗ। ଆମେ ସବୁ ଘରେ ବସି ମୋବାଇଲ ଖାଲି ଚଲେଇବା, ଆଉ କିଛି ଆମର କାମ ନାହିଁ। ହେଲା ଅପକାଣ୍ଡ ଆମେ ସବୁ ଗୋଟେ ଗୁଡ଼ା। ଆରେ ଆରେ, ଇଏ କ'ଣ କଲା? ତା ବାପା ଆଉ ଦାଦାଙ୍କୁ ଏ ରଙ୍ଗ ମାଇଲା। ଆରେ ବା, ବଢିଆ ପିଲା ଖଣ୍ଡେ। ଆଉ ତ କାହାକୁ ପାଇଲାନି, ବାପା ଦାଦାକୁ ଶେଷରେ ରଙ୍ଗ ମାଇଲା। କି ବୁଦ୍ଧିରେ ନଟିଆ ତୋର! ଛି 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 ଛି, ତୁ ହବୁନି ରେ, ହବୁନି। ହଇରେ, ଇଏ କଣ ହେଲା? ହାଁ, କଣ ହେଲେ କଣ? ଆଜି ପରା ହୋଲି, ରଙ୍ଗ ହେଲା ପରା। ରଙ୍ଗ ନା ଫଙ୍ଗ? ହାଁ, ସାର୍ଟରେ ତ ଯାହା ପଡିଲା ପଡିଲା, ମୋବାଇଲରେ ଯଦି ଏନେ ପଡିଥାନ୍ତା? ହାଁ, ଯା ସିଆଡେ। ଏଇ ନଟିଆ ମାଡ଼ ଖାଇଲା, ନଟିଆ ମାଡ଼ ଖାଇଲା। ହଁ, ଏଇଆ ହିଁ ଠିକ ତୋ ପାଇଁ। ତୁ ରଙ୍ଗ ମାରିବୁ ସାଙ୍ଗସାଥି ନା ଆଉ କଣ ଏଇମାନଙ୍କୁ ରଙ୍ଗ ମାରିବୁ, ବୁଢାମାନଙ୍କୁ? ତୋର ତ କିଛି କାମ ଧନ୍ଦା ନାହିଁ, ମାଡ଼ ଖା ଖାଲି। ତାର କଣ ହେଇଗଲା? ଧନ ଖାଇଲଣି? ନାଇଁ, ଧନ ଖାଇନାହାନ୍ତି ମ। ତୁ ଟିକେ ଖିଆପିଆ କର ରେ ବାପା, ନହେଲେ ଆଉ କିଛି ଦିନ ପରେ ଦିଶିବୁନି। ଆ ରୁହ ବା, ଆ କାଇଁ ଗୋଟେ ଡିଷ୍ଟର୍ବ କରୁଛ? ବଂଶୀର ଯୋଉ କଥା, ପୁରା ରାଗ ଚିଡେଇ ଦବ। ଏଇଭଳିଆ କଥା କହନ୍ତି। ଆରେ ସେ ପତଳାଟେ, ତା ମାନେ କଣ ସେ ଖାଉନି? ପାନ ଖାଇ ଖାଇ, ଗୁଟକା ଖାଇକି ତା ପାଟି ସଦାବେଳେ ପାଇଁ ଫୁଲ ରହୁଛି। ତା ଧନ ସାଙ୍ଗରେ ଗପିକି ଦେଖିପାରୁନା, ସଦା ଥୁ ଥୁ ହଉଥିବ, ପାନ ଖାଉଥିବ, ଧନ ସାଙ୍ଗରେ ଗପୁଥିବ। ଡିଷ୍ଟର୍ବ? ଆରେ ରଙ୍ଗ ଖେଳୁନି କିରେ ଆଜି? ଇଏ ଧନ, ଟିକେ ରହିଲ। ଏ ଆମେ କଣ ଆଉ ଛୁଆ ହେଇକି ଅଛୁ ଆଁ ଯେ ହୋଲି ଖେଳିବୁ? ଏ ରଙ୍ଗ ବୋଳାବୁଳିରେ ଯଦି ମୋ ମୋବାଇଲରେ ରଙ୍ଗ ଲାଗିଗଲା, ମୋ ଧନ ସହିତ ମୁଁ କେମିତି କଥା ହେବି? ଆଁ, ତୁ ତ ବୁଢା ହେଇଗଲୁଣୁ। ଆଉ ତୁ ବୁଢା ହେଇଗଲୁଣୁ, ଏତେ ପ୍ରେମ କାହିଁ କରୁଛୁ ଯେ? ଫୋନରେ ଗପିଲା ବେଳକୁ ଧନ ସାଙ୍ଗରେ ଭଲ ଟୋକା ଅଛୁ, ଆଉ ରଙ୍ଗ ଖେଳିଲା ବେଳକୁ ବୁଢା। ଠିକ କଥା। ଏ କଣ ଟିକେ ରଙ୍ଗ ଖେଳିବ ବୋଲି ଇଏ ଅଯଥାଟାରେ 10-15 ହଜାର ଟଙ୍କିଆ ମୋବାଇଲ କି କିଏ ରିସ୍କ ନେଇ ବୁଲିବ? ହାଁ, ଦେଖୁଛୁ ବା ଆମ ଟୋକା ଏଇନା ମୋ ମୋବାଇଲରେ ରଙ୍ଗ ପକେଇ ଦେଇଥାନ୍ତା। ଆ ମୁଁ କଣ ଭୁଲ କହୁଥିଲି? ୟା ବଇଁଶୀ ଭାଇକୁ କଣ କିଛି ଜଣା ପଡୁଛି? ନାଇଁ, ସତ କଥା କହିଲୁ ରେ ବାପା। ମୋର ପା ଆରଥର ରଙ୍ଗ ଖେଳରେ ମୋବାଇଲରେ ପାଣି ପଶି ଯାଇଥିଲା ଯେ ଦୁନିଆ ଟଙ୍କା ଖର୍ଚ୍ଚ ହୋଇଥିଲା। ହଉ ହଉ ରେ ବାପା, ତୁ ଯା ତୋ ଧନ ସହ ଗପରେ ବାପା। କି ମୋବାଇଲ ଯୁଗ ଆସିଲା ରେ ବାବା! ଆଜି ରଙ୍ଗ ଖେଳ ବି ଭୁଲିଗଲେ ଲୋକ ମୋବାଇଲ ଧରିକି। ମୋବାଇଲ ଆଜିକାଲି ଜୀବନ ହେଇଗଲାଣି କହିଲେ ଚଳେ। କଣ କରିବ ମଣିଷ, ମୋବାଇଲ ବିନା ମଣିଷ ବଞ୍ଚିପାରିବନି। ଏଇ ତ ଜୀବନ ଆଉ। ହେ, ଆଜି ହୋଲି। ଏ ଗେଣ୍ଡୁ, ଚନ୍ଦୁ, ଆରେ ଚାଲ, ଆଜି ସମସ୍ତଙ୍କୁ ବୁଲି ବୁଲି ରଙ୍ଗ କରିବା। ଏ ଚନ୍ଦୁ, ଅବିର ଦେଲୁ। ହେ ହେ ହେ, ସିଆଡ଼େ ଯାଅ, ଭଲରେ କହୁଛି, ସିଆଡ଼େ ଯାଅ, ନହେଲେ ଏଇନେ ଟେକିକି କସି ଦେବି। ଯା ସିଆଡ଼େ। ଦେଖ, ଏ ବୁଢାକୁ ମନ ହଉଛି ଚକୁଟି ଦବା ନାହିଁ ପୁରା। ତାର ଠିଆ ହବା ନାହିଁ ବଳ ନାହିଁ, ମୋବାଇଲରେ ବସି ପବଜି ଖେଳୁଛି। ତାକୁ ଟେକି କଚେଡ଼ି ଦବ। ତାର ମାନେ ଠିଆ ହବାକୁ ବଳ ଅଛି ନା ଅବସ୍ଥା ଅଛି ନା, ଡାଲା ବାଜିଲାଣି ଅବସ୍ଥା କଣ ହଉଛି। ଦିକନ ଭଳିଆ ଦବ ସେ ବୁଢାକୁ, ଠିକ ହେଇଯିବ କାତେ ସାଇଜ। କାଇଁ ଏ ବର୍ଷ କଣ ରଙ୍ଗ ଖେଳିବନି କି କେହି? ନାଇଁ ନାଇଁ, ରଙ୍ଗ ଫଙ୍ଗ କିଛି ନାହିଁ। ଯିଏ ରଙ୍ଗ ପକେଇବ, ଏଇଠୁ ବାଡେଇ ବାଡେଇ ନେଇ ଘରେ ଛାଡିକି ଆସିବି। କିରେ, ଦେଖାଯାଉନି ଆମେ ମୋବାଇଲ ଗୁଡା ଧରିଛୁ ପା? ଯଦି ରଙ୍ଗ ପଡିଯିବ? ଆଉ ମୋବାଇଲ ବଦ ନା ଓଲି ବଦ? ମୋବାଇଲ ବଡ ଟିକେ ଖରାପ ହେଇଗଲେ କେତେ ଟଙ୍କା ଖର୍ଚ୍ଚ ହେବ ଜାଣିଛୁ? ସିଆଡ଼େ ଯାଅ, ଖେଳ ସବୁ ଯାଅ। ଅଳି ଆସିଲା ଏଠି ହୋଲି ଖେଳିବାକୁ, ଯାଅ ସିଆଡ଼େ। ଏ ଗେଣ୍ଡୁ, ଆସେ, ସିଆଡେ ଯାଇକି ଆମେ ଖେଳିବା। ତ ତ ଆରେ ନ ଆରେ କାହିଁକି ସେ ଅଯୋଗ୍ୟ ଲୋକମାନଙ୍କ ସାଙ୍ଗେ ଲାଗୁଛ? ଚାଲିଯାଅ ତମେ, ଚାଲିଯାଅ। ତୁମ ପାଇଁ ମୁଁ ଅଛି, ମୋ କତିକି ଆସ ତମେ, ହୋଲି ଖେଳିବା ହେଲା। ସେମାନଙ୍କ ସାଙ୍ଗରେ ଲାଗନି, ସେମାନଙ୍କୁ କହି କିଛି ଲାଭ ନାହିଁ। ସେମାନେ ତାଙ୍କ ଜୀବନରେ କେବେ ବି ରଙ୍ଗ ଆଉ ଖେଳିବେନି। ସେମାନେ ଖାଲି ମୋବାଇଲ ପ୍ରିୟ ହେଇଗଲେ, ମୋବାଇଲ ବିନା ସେମାନେ ବଞ୍ଚି ପାରିବେନି। ଟିଆ କାଇଁ? କଣ କି ହୋଲି ଖେଳୁନ କିରେ? ନା ବୋଲା, ଲୋକବାଲା ତ ଖାଲି ମୋବାଇଲ ଧରିକି ବସିଥିଲେ, ଆଉ ରଙ୍ଗ ପଡିଲେ କାଲେ ମୋବାଇଲ କଲା ଦିଅ, ଆଉ ସେଇଥିପାଇଁ କେହି ଖେଳୁ ନାହାଥିଲେ। ହଁ ପରା, ମତେ ବି ମୋ ବାପା ରାଗିଲେ, ତାଙ୍କ ମୋବାଇଲ ଉପରେ ରଙ୍ଗ ପଡି ଯାଇଥାନ୍ତା ତ ସେଥିପାଇଁ। ବ୍ୟସ୍ତ ହୁଅନା ପିଲାମାନେ, ପୁଣି ଆସିବି ସେକେଣ୍ଡ ପାର୍ଟରେ। ନଟିଆର ହୋଲି ଖେଳ ଆଗକୁ କେମିତି ଘଟିଲା ତା ନେଇ ଚ୍ୟାନେଲକୁ ସବସ୍କ୍ରାଇବ କର, ଭିଡ଼ିଓକୁ ଲାଇକ୍ କର। ଚୁଟି ଉଠିବ।